ଆପଣମାନେ କେମିତି ଅଛନ୍ତି? ଆଜି ଗୋଟେ ଭଲ କାହାଣୀଟେ ନେଇକରି ଆପଣମାନଙ୍କ ପାଇଁ ଆସିଛି ମୁଁ, ଏବଂ ସତ ଘଟଣା ଉପରେ ଆଧାରିତ କାହାଣୀଟି ଶୁଣନ୍ତୁ। ଏଇଟା ହେଉଛି ଗୋଟେ ବିଗତ ଦିନର ଘଟଣା। ଗୋଟିଏ ଶାଶୁ, ବୋହୂ ଏବଂ ଝିଅ, ଏ ତିନୋଟି ଚରିତ୍ର। ତାହେଲେ କାହାଣୀ ଆରମ୍ଭ କରିବା। ଗୋଟିଏ ବୋହୂଟିଏ ଶାଶୁ ଘରକୁ ଆସିଛି। ଦିନେ ତାକୁ ଜ୍ୱର ହେଇଛି। ସେଇ ଜ୍ୱରରେ ତା ଦେହ ଥରୁଛି, ସବୁ କରୁଛି। ସେଇ ଜ୍ୱରରେ ମଧ୍ୟ ସେ କାମଧନ୍ଦା କରୁଛି। ଶାଶୁ ତାକୁ ପଠେଇଛି ପାଣି ପାଇଁ। ସେତେବେଳେ ତ ଗାଁ ଗହଳିରେ ଏତେ ଟ୍ୟୁବୱେଲ୍ ମୂଳରୁ ନଥିଲା, କୂଅ ଉପରେ ସମସ୍ତେ ନିର୍ଭର କରୁଥିଲେ। ବୋହୂ ଯାଇଛି ପାଣି ପାଇଁ। କୂଅରୁ ପାଣି କାଢ଼ିବା ଭିତରେ ହାତରୁ ଗରା ଏବଂ ଦଉଡ଼ି, ଯେଉଁ ଦଉଡ଼ିଟା ଗରା, ସେ ଖସି ପଡ଼ିଲା, କୂଅରେ ପଡ଼ିଗଲା। ବୋହୂ ଖାଲି ହାତରେ ଘରକୁ ଫେରିଲା। ଶାଶୁ ପଚାରିଛି, ରେ ପାଣି ପାଇଁ ଯାଇଥିଲୁ, ପାଣି କାହିଁ, ଗରା କାହିଁ, କ'ଣ? ନା ମା, ମୋ ହାତରୁ ଖସି ପଡ଼ିଲା, ମୋତେ ଜ୍ୱର, ଦେହ ହାତ ଦୁର୍ବଳ, ଜୋର ପାଇଲାନି, ଗରାଟା ହାତରୁ ଖସି ପଡ଼ିଲା। ଶାଶୁ ଯେତେ ମନ ତା ଅଯଥା ଭାଷାରେ ଗାଳି ଦେଲା। ହେ ଅଲାଜୁକି, ନିଲଜି, ଏସା ତେସା, କେଉଁ କାହାକୁ ଅନେଇଥିଲୁ, କେଉଁ ଟୋକାକୁ ଅନେଇଥିଲୁ, ହେଁ ହେଁ ଫେଁ ଫେଁ ହେଉଥିଲୁ, ଯାହାଫଳରେ ତୁ ଗରା ଗଳେଇ ପକେଇକରି ଆସିଲୁ। ବହୁ ମନ ଦୁଃଖରେ ରହିଲା, କ'ଣ କରିବ। ଠିକ୍ 2 ଦିନ ପରେ ଝିଅ ଯାଇଛି ସେଇ କୂଅକୁ ପାଣି ଆଣିବା ପାଇଁ। ଝିଅ ଗରା ନେଇକରି ପାଣି ଆଣିବାକୁ ଗଲାବେଳେ ପାଣି ଆଡ଼େ କାଢ଼ିବା ଭିତରେ ଗୋଟିଏ ଟୋକା ତାର ଦେଖା ହେଇଛି, ଏବଂ ତା ସାଙ୍ଗରେ ସେ ହେଁ ଫେଁ ଏସା ତେସା ଗୁଲି ଖଟି ଯାହା ତାର ହେବା କଥା ହେଇଛି। ଫଳରେ ଝିଅର ହାତରୁ ସେମିତି ସେ ଗରା ଦଉଡ଼ି କୂଅରେ ଖସି ପଡ଼ିଛି। ଝିଅ ମଧ୍ୟ ଘରକୁ ଫେରିଛି। ଝିଅ ଫେରିଲା ଭିତରେ ମା ପଚାରିଛି, ରେ ତୁ ପାଣି ପାଇଁ ଯାଇଥିଲୁ, କ'ଣ ହେଲା? ନା ମୋ ହାତରୁ ପାଣିଟା ଗରାଟା ଖସି ପଡ଼ିଲା। ନା ଗରା ପଛେ ପାଣିରେ ପଡ଼ୁ, ସେ ଦଉଡ଼ି ପଡ଼ୁ, ତୁ କେମିତି କୂଅରେ ନ ପଡ଼ିଛୁ, ଭଲରେ ଭଲରେ ଫେରି ଆସୁଛୁ, ସେଇଟା ହିଁ ବଡ଼ କଥା। ଝିଅକୁ ଆଉଁସି ଦେଇ ବିଭିନ୍ନ ପ୍ରକାର କହିଲା, କହିଲା ଯାହା ହଉ, ଆମର ପାଣି ଦରକାର ନାହିଁ, ତୁ ଭଲରେ ଭଲରେ ଫେରିଛୁ। ଦେଖନ୍ତୁ, ଏଇଠି ଗୋଟେ ଚରିତ୍ର, ବୋହୂ ଯାଇଥିଲା ପାଣି ପାଇଁ, ଶାଶୁ ତାକୁ ବହୁତ ଧିକ୍କାର କରିଛି। କିନ୍ତୁ ଝିଅ ଯାଇଥିଲା, ଝିଅର ଭୁଲ ଥାଇକରି ମଧ୍ୟ ଝିଅକୁ ସେ କହିଛି, ତୁ ଯାହା ହଉ କୂଅରେ ପଡ଼ୁ ପଛେ ତୁ ଗରା, ତୁ ଆସିଛୁ ଭଲରେ। ତେଣୁ ଯଦି ନିଜ ଝିଅକୁ ଯଦି ତୁମେ ଶାଶୁ ଯେଉଁ ହିସାବରେ ଦେଖିଲା, ଯଦି ବୋହୂକୁ ସେମିତି ଝିଅ ହିସାବରେ ଦେଖନ୍ତା, ତାହେଲେ ସେ ବୋହୂ ଶାଶୁ ପ୍ରତି ବହୁତ ତାର ମମତା ବଢ଼ନ୍ତା। ତେଣୁ ଶାଶୁମାନେ ଏଥିରୁ ଜାଣିବା ଦରକାର ଯେ ପର ଝିଅ, ତାର ସାଙ୍ଗସାଥି, ଗାଁ, ବାପ ମା ସମସ୍ତଙ୍କୁ ସେ ଛାଡ଼ିକିରି ଆସିଛି ଗୋଟିଏ ନୂଆ ପରିବାରକୁ। ତେଣୁ ତାକୁ ତୁମେ ନିଜ ଝିଅ ଭଳିଆ ଦେଖ, ତାହେଲେ ବହୁତ ଖୁସି ଲାଗିବ, ପରିବାରଟା ବହୁତ ଶାନ୍ତିରେ ଚଳିବ। ସମସ୍ତେ, ସବୁ ଶାଶୁ ବର୍ତ୍ତମାନ ନୁହନ୍ତି ସେମିତି, ଏଇ କାଁ ଭାଁ କ୍ୱଚିତ ଥାଇପାରନ୍ତି, ସବୁ ଶାଶୁ ସେମିତି ବି ନୁହନ୍ତି। ତେଣୁ ଏ କଥା କେହି ଦେହକୁ ନେବେନି, ଏଇଟା ଗୋଟେ ନିଛକ ସତ ଘଟଣା। ବହୁତ ଦିନ ଏଇଟା ହୁଏତ 30 ବର୍ଷ ତଳର ଘଟଣା। ବର୍ତ୍ତମାନ ସେ ଶାଶୁ ବି ଇଏ ନାହିଁ, ସେ ସ୍ୱର୍ଗାରୋହଣ କରିସାରିଲାଣି। ତେଣୁ ଆକୁ କେହି ଦେହକୁ ନେବେ ନାହିଁ, ଏଇଟା ନିଛକ ସତ ଘଟଣାଟେ ମୋ ଆଖିରେ ପଡ଼ିଥିଲା ବୋଲି ସେଇଟା ଏବେ ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କଲି। ତେଣୁ ବୋହୂକୁ ନିଜର ଝିଅ ଭଳିଆ ଦେଖନ୍ତୁ। ରହୁଛି, ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ।